ଦିଅ ଘରେ କିଏ ନା ମୁଁ କଦଳୀ ଖାଇନି ସେ ଉକ୍ତି ସାର୍ଥକ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ନା ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ ସାମ୍ବାଦିକ ସମ୍ମିଳନୀରୁ ଗୋଟିଏ କଥା ସ୍ୱଷ୍ଟ ହୋଇଯାଇଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାକୁ ସେ ଚେଷ୍ଟା କରିଥିଲେ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଶାବାସୀ ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାର ସେଟା କାଲି ଓଡ଼ିଶାବାସୀଙ୍କ ସାମ୍ନାକୁ ପଳାଇଆସିଛି ପରିକ୍ରମା ପ୍ରକଳ୍ପ ସଫଳତାର ସହ ଲୋକାର୍ପଣ ହେଉ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏହା ଚାହୁଁନଥିଲେ ତାଙ୍କ ମନରେ କେତେ କ୍ରୋଧ ରହିଛି ସେଟା କାଲି ସାମ୍ବାଦିକ ସମ୍ମିଳନୀରୁ ପୂରା ପଦାରେ ପଡ଼ିଯାଇଛି ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ପାଇଖାନା ପାଇଁ କରାହେଲା ବୋଲି କୁହା ହେଲା ସେ ଏକଥା କହିଲେ ସେତେବେଳେ ସେ କେବଳ ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ନୁହନ୍ତି ଓଡ଼ିଶା ବାହାର ଏବଂ ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମିକି କେଉଁଠି ନା କେଉଁଠି ସେ ଜିନିଷ ଆଘାତ ଦେଇଛି କାହିଁକି ନା ଆମେ ଏକଥା ମଧ୍ୟ କାଲି ଶୁଣିଲୁ ଯେ ସାମ୍ବାଦିକ ସମ୍ମିଳନୀ ପରେ କାଲି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଓଡ଼ିଶା ବିଜେପି ଲୋକ ମଧ୍ୟ ଲଜିତ ହୋଇଛନ୍ତି କାହିଁକି ନା ଆମ ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ଟିକା ଟିପ୍ପଣୀ ହୋଇଛି ଧର୍ମେନ୍ଦ୍ର ପ୍ରଧାନ କହିଲେ ପରିକ୍ରମା ପ୍ରକଳ୍ପ ନାଁରେ ଟାଇଲ୍ସ ଲଗାଯାଇଛି ଏଭଳି ସାମ୍ବାଦିକ ସମ୍ମିଳନୀ ଦେଖି ଓଡ଼ିଶାବାସୀ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଆଚମ୍ଭିତ ହୋଇଛନ୍ତି କ'ଣ କହୁଛନ୍ତି କେତେବେଳେ ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି କାହିଁକି ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ସମସ୍ତେ ପ୍ରାର୍ଥୀ ହୋଇଛନ୍ତି ପ୍ରାର୍ଥୀ ହେଲା ପରେ ଡିକ୍ଲେୟାର ପରେ ସମସ୍ତେ ସବୁ ଦଳର ପ୍ରାୟ ପ୍ରାର୍ଥୀମାନେ ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଆଙ୍କର ଗର୍ବ ତାଙ୍କୁ ଯାଇକି ଦର୍ଶନ କରୁଛନ୍ତି ତାଙ୍କ ଆଶିଷ ନେଉଛନ୍ତି ଏବଂ ଆସିକି ତାଙ୍କୁ ଦର୍ଶନ କରିକି ଆସିକି ଆଶିଷ ନେଉଛନ୍ତି ଯେବେଠୁ ଟିକେଟ୍ ଡିକ୍ଲେୟାର ହୋଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ ତାଙ୍କ ଆଶିଷ ଭିକ୍ଷା କରିବାକୁ ଯାଇଥିଲେ ଆଉ ସିଏ ମୁଁ କାହିଁ ଭାବୁଛି ସେ ଆଉଥରେ ଯାଆନ୍ତୁ ଜଗନ୍ନାଥଙ୍କ ପାଖକୁ ଭଲ ମନରେ ସ୍ୱଚ୍ଛ ମନରେ ଯାଆନ୍ତୁ ମନରୁ ଗର୍ବ ଅହଙ୍କାର ଛାଡ଼ିକି ଜଗନ୍ନାଥଙ୍କ ପାଖକୁ ଆଉଥରେ ଯାଆନ୍ତୁ ଜଗନ୍ନାଥ ହେଉଛନ୍ତି ଗର୍ବଗଞ୍ଜନକାରୀ ତାଙ୍କୁ ଗର୍ବଗଞ୍ଜନ ମଧ୍ୟ କୁହାଯାଏ କାହାର ଗର୍ବ ରଖିନାହାନ୍ତି ଆଉଥରେ ଗଲେ ସେ ଜାଣିପାରିବେ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପ କଥା ସେ କହୁଛନ୍ତି ଅହଙ୍କାର ଗର୍ବ ସବୁ କାଢ଼ି ଆଉଥରେ ଜଗନ୍ନାଥ ଦର୍ଶନ କରି ପୁରୀ ପରିକ୍ରମା ପ୍ରକଳ୍ପ ଆଉଥରେ ବୁଲି ଦେଖନ୍ତୁ ସେ ଜାଣିଯିବେ ଯେ ପରିକ୍ରମା ପ୍ରକଳ୍ପ ଓଡ଼ିଶାବାସୀଙ୍କର ଭାବାବେଗ ସହିତ କିଭଳି ଭାବରେ ଜଡ଼ିତ